ନମସ୍କାର। ଆଜି ଆମେ ଏକ ବହୁତ ଜଣାଶୁଣା ହେଲେ ଗଭୀର ଅର୍ଥ ରଖୁଥିବା କାହାଣୀ ସିଂହ, କୃଷକ ଆଉ ଜ୍ଞାନୀ ମହିଳା ଏଇଟା ଉପରେ ଟିକେ ବିସ୍ତୃତ ଭାବେ କଥା ହେବା। ନମସ୍କାର। ହଁ, ଏ କାହାଣୀଟି ବହୁତ ଚମତ୍କାର। ଆମ ପାଖରେ ମୂଳ ସୂତ୍ର ତ ଏ କାହାଣୀ ନିଜେ ହିଁ। ଜଣେ ସରଳ ଚାଷୀ, ରଘୁନାଥ, ଗୋଟେ ସିଂହ ଯିଏ ବିପଦରେ ପଡ଼ିଛି, ଆଉ ଜଣେ ବୁଦ୍ଧିଆ ମହିଳା। ତେବେ ଆମର କାମ କେବଳ କାହାଣୀଟା କହିବା ନୁହେଁ। ଆମେ ଚାହୁଁଛୁ ଏହାର ଭିତରେ ଯେଉଁ ନୈତିକ ଦ୍ୱନ୍ଦ୍ୱ ଅଛି, ମଣିଷ ବା ଜୀବଜନ୍ତୁଙ୍କ ଆଚରଣର ଜଟିଳତା, ଏସବୁକୁ ଟିକେ ଭଲ ଭାବେ ଦେଖିବା। ନିଶ୍ଚୟ ନିଶ୍ଚୟ। ଏଇ ଲୋକକଥାଗୁଡ଼ିକର ଏଇଟା ହିଁ ତ ବଡ଼ କଥା। ଦେଖିବାକୁ ସରଳ, ହେଲେ ଭିତରେ ବହୁତ ଗଭୀର ସତ୍ୟ ଥାଏ। ଏକଦମ। ଏଗୁଡ଼ିକ ଖାଲି ପିଲାଙ୍କ ପାଇଁ ନୁହେଁ ମା, ଆମ ସମସ୍ତଙ୍କ ପାଇଁ, ମାନେ ଜୀବନର ଅନେକ ଜଟିଳ ପରିସ୍ଥିତି ବୁଝିବା ପାଇଁ ଏକ ଆଇନା ପରି। ହଁ, ଠିକ୍। ଆଉ ଏ କାହାଣୀରେ ବି ସେମିତି। ଦୟା, କୃତଜ୍ଞତା, ନ୍ୟାୟ ଆଉ ବୁଦ୍ଧିମତା ସବୁକିଛିର ଏକ ଭଲ ମିଶ୍ରଣ। ତେବେ କାହାଣୀଟା ଆରମ୍ଭ ହେଉଛି ରଘୁନାଥଠାରୁ। ଜଣେ ଚାଷୀ, ବହୁତ ପରିଶ୍ରମୀ କିନ୍ତୁ ଗରିବ। ଦିନରାତି ବିଲରେ ଖଟୁଥାଏ, ହେଲେ ପେଟ ପୂରା ପଶୁନଥାଏ ଭଲ କି। ହଁ, ସେ ସମୟର ଅନେକ ଚାଷୀଙ୍କର ଅବସ୍ଥା ସେମିତି ଥିଲା। ତ ଦିନେ ସେ ନିଜ ବିଲ ପାଖ ଜଙ୍ଗଲ ଆଡ଼ି ଯାଇଛି, ଦେଖିଲା ବେଳକୁ ଗୋଟେ ଗଭୀର ଗାତ ଭିତରୁ ଗର୍ଜନ ଶୁଭୁଛି। ଆଚ୍ଛା। ପାଖକୁ ଯାଇକି ଦେଖିଲା ତ ଗୋଟେ ବିରାଟ ସିଂହ ସେ ଗାତରେ ପଡ଼ିଯାଇଛି। ବାପରେ। ହଁ, ଆଉ ସିଂହଟା ବୋଧେ ବହୁତ ସମୟ ଧରି ଚେଷ୍ଟା କରି କରି ପୁରା ଥକିଗଲାଣି। ଗାତଟା ବି ବହୁତ ଗଭୀର। ତାରି ଭିତରୁ ବାହାରି ପାରୁନି। ରଘୁନାଥକୁ ଦେଖିକି ପୁରା କାକୁତି ମିନତି ହେଇ କହୁଛି, ଆରେ ଭାଇ, ଭଗବାନଙ୍କର ଦୟାକରି ମୋତେ ବାହାର କର। ମୁଁ କଥା ଦଉଛି ତମର ଏ ଉପକାର ଜୀବନରେ ଭୁଲିବିନି। ବିପଦ ସମୟରେ ସମସ୍ତେ ଏମିତି ହିଁ କହନ୍ତି। ରଘୁନାଥ ତ ପ୍ରଥମେ ପୁରା ଡରିଗଲା। ସିଂହ ସାମ୍ନାରେ କିଏ ନ ଡରିବ? ସ୍ୱାଭାବିକ। କିନ୍ତୁ ସିଂହର ସେମିତି ଅବସ୍ଥା ଦେଖିକି ତା ମନରେ ଦୟା ଆସିଗଲା। ଆଚ୍ଛା। ନିଜ ଜୀବନକୁ ଡର ଥିଲା, ହେଲେ ସେଇଟାକୁ ପଛରେ ପକେଇଲା। ତା ପାଖରେ ଗୋଟେ ଲମ୍ବା, ଶକ୍ତ ବାଉଁଶ ଥିଲା। ସେଇଟାକୁ ଗାତୁ ଭିତରକୁ ବଢ଼େଇ ଦେଲା, ଆଉ ସିଂହ ସେଇଟାର ସାହାଯ୍ୟରେ ଧୀରେ ଧୀରେ ଉପରକୁ ଉଠି ଆସିଲା। ଦେଖନ୍ତୁ, ଏଇଠି କାହାଣୀର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ମୋଡ଼। ରଘୁନାଥର ମନ ଭିତରର ଦ୍ୱନ୍ଦ୍ୱ। ହଁ। ଗୋଟେ ପଟେ ଜୀବନର ଡର, ଆଉ ପଟେ କରୁଣା। ଆଉ ଏଠି କରୁଣା ଜିତିଗଲା। କିନ୍ତୁ ପ୍ରଶ୍ନ ହେଉଛି, ଏ ନିଷ୍ପତ୍ତି କେତେ ଠିକ୍ ଥିଲା? ହଁ, ସେଇଟା ତ ପରେ ଜଣାପଡ଼ିଲା। ରଘୁନାଥର କାମଟା ମାନବିକତା ଦେଖାଉଛି ସତ, ହେଲେ ଏଇଟା ଟିକେ ଆବେଗରେ ନିଆଯାଇଥିବା ନିଷ୍ପତ୍ତି ପରି ଲାଗୁଛି। ମାନେ ସେ ସମ୍ଭାବ୍ୟ ବିପଦକୁ ପୁରାପୁରି ଆଖି ବୁଜିଦେଲା। ହଁ, ସେ ଭାବିଲା ବୋଧେ ସିଂହଟା କଥା ରଖିବ। ହଁ, ସେ ଭାବିଥିବ ଯେ ତାର ଦୟା ଦେଖି ସିଂହର ହିଂସ୍ର ଭାବଟା ବଦଳିଯିବ, ବା ଅନ୍ତତଃ ସେହି ମୁମତ ପାଇଁ ଚାପି ହେଇଯିବ। ଠିକ୍ କହିଲେ। ସାହସିକ କାମ ନିଶ୍ଚୟ, କିନ୍ତୁ ବିପଦ ବି ଥିଲା। ତାହେଲେ କ'ଣ ରଘୁନାଥର ଦୟାଟା ଟିକେ ଅବିବେକୀ ଥିଲା? ସେ କ'ଣ ସିଂହ କଥାରେ ଏତେ ସହଜରେ ବିଶ୍ୱାସ କରିବା କଥା? ନା, ଅବିବେକୀ କହିବାଟା ହୁଏତ ଠିକ୍ ହବନି। ଏଇଟା ମଣିଷ ସ୍ୱଭାବର ଗୋଟେ ଅଂଶ। ଆମେ ଅନ୍ୟର ଦୁଃଖ ଦେଖିଲେ ସାହାଯ୍ୟ କରିବାକୁ ଚାହୁଁ। କିନ୍ତୁ ଏ କାହାଣୀ ବୋଧେ ଏଇଆ କହୁଛି ଯେ ଦୟା ସାଙ୍ଗରେ ବିଚାର ବୁଦ୍ଧି ବି ରହିବା ଦରକାର, ନହେଲେ ନିଜ ପାଇଁ ବିପଦ ହୋଇପାରେ। ଆଚ୍ଛା। ସିଂହ ଯେତେବେଳେ ଘାତରେ ଥିଲା, ଦୁର୍ବଳ ଥିଲା, ତା କଥାଟା ସେଇ ପରିସ୍ଥିତିରୁ ଆସିଥିଲା। ପରିସ୍ଥିତି ବଦଳିଲେ କଥା ବି ବଦଳିଯାଏ। ଏଇଟା ରଘୁନାଥ ବୋଧେ ଭୁଲିଗଲା। ଆଉ ସେୟା ହିଁ ହେଲା। ଯେମିତି ସିଂହଟା ଗାତରୁ ବାହାରିଛି, ସୁରକ୍ଷିତ ଜାଗାରେ ପାଦ ଦେଇଛି, ତା ମନୋଭାବ ପୁରା ବଦଳିଗଲା। ଗାତ ଭିତରେ ରହି ରହି ବୋଧେ ଭୀଷଣ ଭୋକିଲା ହେଇଯାଇଥିଲା। ସମ୍ଭବ। ବାହାରକୁ ଆସିଲା ପରେ ପ୍ରଥମ ଚିନ୍ତା ହେଲା ଭୋକ। ସେ ରଘୁନାଥ ଆଡ଼କୁ ଚାହିଁଲା, ଗର୍ଜନ କଲା, କହିଲା, ତମେ ମୋତେ ବଞ୍ଚେଇଲ, ଧନ୍ୟବାଦ, ହେଲେ ଏବେ ମୁଁ ପୁରା ଭୋକିଲା। ଓହୋ। ଆଉ ଏଠି ତମ ଛଡ଼ା ମୁଁ ଖାଇବା ପାଇଁ ଆଉ କିଏ ଅଛି? ତେଣୁ ବାଧ୍ୟ ହୋଇ ମୁଁ ତମକୁ ହିଁ ଖାଇବି। ବାସ୍, ଏଇଠି ଆସିଲା ଅସଲ କଥା। ରଘୁନାଥର ତ ପାଦ ତଳୁ ମାଟି ଖସିଗଲା। ସେ ପୁରା ହତବାକ୍। ହେବନି କେମିତି? ସେ କହିଲା, ଏ କି ଅନ୍ୟାୟ କଥା! ମୁଁ ନିଜ ଜୀବନକୁ ବିପଦରେ ପକେଇ ତତେ ବଞ୍ଚେଇଲି, ଆଉ ତୁ ମୋତେ ହିଁ ଖାଇବୁ? ଏଇଆ ଥିଲା ତୁ କଥା? ଉପକାରର ବଦଳା ଏମିତି ଦିଅନ୍ତି? ଏଇଠି ଦେଖନ୍ତୁ କାହାଣୀର ମୂଳ ଦ୍ୱନ୍ଦ୍ୱ। ଗୋଟେ ପଟେ ରଘୁନାଥର ନ୍ୟାୟ, ନୈତିକତା, କୃତଜ୍ଞତାର ଆଶା। ଆପଟେ ସିଂହର ପ୍ରକୃତି, ତାର ଭୋକ, ତାର ବଞ୍ଚିବାର ଇଚ୍ଛା। ଏଠି ପ୍ରଶ୍ନ ହେଉଛି, ଏଇଟା କ'ଣ କେବଳ ସିଂହର ପ୍ରକୃତି, ନା ଜାଣିଶୁଣି କୃତଜ୍ଞତା? ଲାଗୁଛି ତ କୃତଜ୍ଞତା ପରି। ସିଂହ ପାଇଁ ବଞ୍ଚିବାଟା ବୋଧେ ସବୁଠୁ ବଡ଼ କଥା। ରଘୁନାଥର ଉପକାରଟା ତା ପାଇଁ ଗୌଣ ହେଇଗଲା।
ଯେତେବେଳେ ତା ନିଜ ଅସ୍ତିତ୍ୱ କଥା ଆସିଲା। ଏଇଟା ଗୋଟେ ଅପ୍ରିୟ ସତ୍ୟ ଯେ ପ୍ରକୃତିର ନିୟମ ସବୁବେଳେ ଆମ ମଣିଷର ନୀତି ନିୟମ ସହ ମିଶେନି। କିନ୍ତୁ ଆମେ ତ କେତେ କାହାଣୀ ଶୁଣିଛେ ପଶୁପକ୍ଷୀ ବି କୃତଜ୍ଞ ହୁଅନ୍ତି। ହଁ, ଶୁଣିଛେ, ବାସ୍ତବରେ ବି ଦେଖାଯାଏ। ଏଟା ଏକ ଭଲ ପ୍ରଶ୍ନ। ହୁଏତ ସବୁ ପଶୁ ବା ସବୁ ପରିସ୍ଥିତି ପାଇଁ ଏକା କଥା ନୁହେଁ। ଆଚ୍ଛା। କିନ୍ତୁ ଏ କାହାଣୀରେ ସିଂହ ଗୋଟେ ଶିକାରୀ ଜନ୍ତୁ। ତାର ମୂଳ କାମ ହେଲା ଶିକାର କରିବା। ଯେତେବେଳେ ଗାତରେ ଥିଲା, ଦୁର୍ବଳ ଥିଲା, ପରାଧୀନ ଥିଲା। ହଁ। ବାହାରକୁ ଆସିବା ପରେ ସେ ପୁଣି ଶକ୍ତି ପାଇଲା ଆଉ ତାର ମୂଳ ପ୍ରକୃତି ଜାଗି ଉଠିଲା। ଓହୋ। ଏହାକୁ କେବଳ କୃତଜ୍ଞତା ନ କହି ହୁଏତ ପ୍ରକୃତିର ପୁନଃ ପ୍ରତିଷ୍ଠା କୁହାଯାଇପାରେ। ତା ପାଇଁ ରଘୁନାଥ ଯେତିକି ଉପକାରୀ, ସେତିକି ଖାଦ୍ୟ ବି। ବାପ୍ରେ! ଆମ ମଣିଷ ଦୃଷ୍ଟିରୁ ଏଇଟା ବିଶ୍ୱାସଘାତକତା। କିନ୍ତୁ ସିଂହ ଦୃଷ୍ଟିରୁ ହୁଏତ ବଞ୍ଚିବାର ଗୋଟେ ଉପାୟ। ହେଲେ ଗୋଟେ କଥା ସତ ଯେ ଯେତେବେଳେ ଜଣେ ସାହାଯ୍ୟ କରେ, ସେଠି ଗୋଟେ ଅଲିଖିତ ଚୁକ୍ତି ଥାଏ ଯେ ସାହାଯ୍ୟକାରୀ ସୁରକ୍ଷିତ ରହିବ। ହଁ। ସିଂହ ସେଇ ଚୁକ୍ତିଟାକୁ ଭାଙ୍ଗିଦେଲା। ରଘୁନାଥ ପାଇଁ ତ ଏଇଟା ସିଧାସଳଖ ଅନ୍ୟାୟ। ସେ ବହୁତ ଯୁକ୍ତି କଲା। କହିଲା ଏଇଟା ଠିକ୍ ନୁହେଁ, ଚାଲ ଆମେ କାହାକୁ ପଚାରିବା। ରାସ୍ତାରେ ଯିଏ ପ୍ରଥମେ ମିଳିବ ତାଙ୍କୁ ପଚାରିବା। ସେ ଯାହା କହିବା ମାନିବା। ଆଶ୍ଚର୍ଯ୍ୟର କଥା, ସିଂହ ରାଜି ହେଇଗଲା। ହଁ, ସେ ବୋଧେ ନିଜ ଶକ୍ତି ଉପରେ ଏତେ ଭରସା ରଖିଥିଲା ଯେ ଭାବିଲା କେହି ତା ବିରୁଦ୍ଧରେ ଯିବେନି। ହୋଇପାରେ, କିମ୍ବା ଭାବିଲା ଯେ ତାର ଭୋକର ଯୁକ୍ତିଟା ବେଶୀ ଦାମଦାର। ଯାହା ବି ହଉ, ରଘୁନାଥ ପାଇଁ ଏଇଟା ଗୋଟେ ଆଶା ଥିଲା। ସେ ଭାବିଲା କୌଣସି ମଣିଷ ନିଶ୍ଚୟ ତାର ଦୁଃଖ ବୁଝିବ, ତାକୁ ନ୍ୟାୟ ମିଳିବ। ତେଣୁ ଦିହେ ରାସ୍ତାରେ ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ ଜଣେ ବୁଢ଼ୀ ମାଉସୀ ଗୋଟେ ଗଛ ମୂଳେ ବସିଛନ୍ତି। ଆଚ୍ଛା। ଦେଖିବାକୁ ବହୁତ ଶାନ୍ତ, ଜ୍ଞାନୀ ପରି ଲାଗୁଥିଲେ। ଦୁହେଁ ତାଙ୍କ ପାଖକୁ ଗଲେ। ବି ନିଜ କଥା କହିଲା, କେମିତି ସେ କଷ୍ଟ ପାଉଥିଲା। ରଘୁନାଥ ବଞ୍ଚାଇଲା ସତ, ହେଲେ ଏବେ ସେ ଭୋକରେ ମରୁଛି, ତେଣୁ ଖାଇବା ଜରୁରୀ। ଦୁଇ ପକ୍ଷର କଥା। ବୁଢ଼ୀ ମାଉସୀ ଜଣକ ବହୁତ ଧୈର୍ଯ୍ୟରେ ଶୁଣିଲେ। ତାଙ୍କ ମୁହଁରେ ଗୋଟେ ଅଜବ ହସ ଥିଲା। ସବୁ ଶୁଣିସାରି କହିଲେ, ମୁଁ ଦୁହିଁଙ୍କ କଥା ବୁଝିଲି, ହେଲେ ଖାଲି ଶୁଣିଲେ ତ ହବନି। ଆଚ୍ଛା। ପ୍ରକୃତରେ ସେ ଗାତ ପାଖରେ କ'ଣ ହେଇଥିଲା, ସିଂହ କେମିତି ପଡ଼ିଥିଲା, ରଘୁନାଥ କେମିତି ବାହାର କଲା, ଏସବୁ ମୋତେ ନିଜ ଆଖିରେ ଦେଖିବାକୁ ପଡ଼ିବ। ବାଃ, ଏଇଟା ଗୋଟେ ଜବରଦସ୍ତ କଥା। ତମେ ଦିହେଁ ମୋତେ ସେ ଜାଗାକୁ ନେଇ ଚାଲ। ସେଠି ସବୁ ଦେଖିସାରି ମୁଁ ନିଷ୍ପତ୍ତି ଦେବି। ଦେଖିଲେ ତ, ଏଇଠି ବୁଢ଼ୀ ମାଉସୀଙ୍କର ବୁଦ୍ଧି। ସେ ତରବର ହେଇକି କିଛି କହିଲେନି। ହଁ, ସିଧା ନିଷ୍ପତ୍ତି ଦେଲେନି। ଏଠିରେ କ'ଣ ରହସ୍ୟ ଥିଲା? ଏଇଟା ହିଁ ତ ତାଙ୍କର ଅସାଧାରଣ ବୁଦ୍ଧି। ସେ ବୁଝିଥିଲେ ଯେ ଖାଲି ଶୁଣା କଥାରେ ନ୍ୟାୟ ଦେଇହବନି, ବିଶେଷ କରି ଯେତେବେଳେ ଗୋଟେ ପକ୍ଷ ଏତେ ଶକ୍ତିଶାଳୀ। ଠିକ୍। ତାଙ୍କ ଉଦ୍ଦେଶ୍ୟ ଥିଲା ପରିସ୍ଥିତିର ସତ୍ୟତା ଜାଣିବା। ସେ ପ୍ରମାଣ ଚାହିଁଲେ। ଆଚ୍ଛା। ରଘୁନାଥର କଥା ଆଉ ସିଂହର ଅବସ୍ଥା କେତେ ସତ୍ ସେଇଟା ଦେଖିବାକୁ ଚାହିଁଲେ। ଏହା ଖାଲି ବୁଦ୍ଧିମାନ ନୁହେଁ, ପୁରା ବ୍ୟାବହାରିକ କଥା। ମାନେ ଜଟିଳ ସମସ୍ୟା ପାଇଁ ବେଳେବେଳେ ମୂଳକୁ ଫେରିବାକୁ ପଡ଼େ, ତାକୁ ପୁଣି ଦେଖିବାକୁ ପଡ଼େ। ଏଇଟା ବହୁତ ବଡ଼ ଶିକ୍ଷା। କେବଳ କଥା ନୁହେଁ, ପ୍ରକୃତ ପରିସ୍ଥିତିକୁ ଯାଞ୍ଚ କରିବା। ଏକଦମ। ଏହାକୁ ଇଂରାଜୀରେ କ୍ରିଟିକାଲ ଥିଙ୍କିଂ କୁହନ୍ତି, ମାନେ ବିଚାରଶୀଳ ଚିନ୍ତନ। ବୁଢ଼ୀ ଜଣକ କୌଣସି ପୂର୍ବଧାରଣା ରଖିନଥିଲେ। ହଁ। ତାଙ୍କର ସେଠିକି ଯିବା ଆଉ ପୁରା ଘଟଣାଟାକୁ ପୁଣି କରି ଦେଖେଇବାକୁ କହିବା ଏକ ପ୍ରକାର ପରୀକ୍ଷା ଥିଲା। ତେବେ ରଘୁନାଥ ଆଉ ସିଂହ ଦିହେଁ ରାଜି ହେଲେ। ବୁଢ଼ୀ ମାଉସୀଙ୍କୁ ନେଇ ଗାତ ପାଖକୁ ଗଲେ। ହଁ। ସେଠି ପହଞ୍ଚି ବୁଢ଼ୀ ଜଣକ ଆଗ ଗାତଟାକୁ ଭଲକି ଦେଖିଲେ। ତାପରେ ସିଂହକୁ କହିଲେ, ହଉ, ଏବେ ଦେଖାଅ ତ ତମେ ଏ ଗାତ ଭିତରେ କେମିତି ପଡ଼ିଥିଲ, କୋଉ ଅବସ୍ଥାରେ ଥିଲ ଯେ ରଘୁନାଥକୁ ଦୟା ଆସିଲା। ଆଚ୍ଛା। ସିଂହ ବୋଧେ ଭାବିଲା ନିଜର ପୁରୁଣା ଦୟନୀୟ ଅବସ୍ଥା ଦେଖେଇଲେ ବୁଢ଼ୀଙ୍କ ସହାନୁଭୂତି ମିଳିବ। ହୋଇପାରେ। ବାସ୍ ସେତିକିବେଳେ ବୁଢ଼ୀ ମାଉସୀଙ୍କ ମୁହଁରେ ପୁଣି ସେଇ ହସ। ସେ ସାଙ୍ଗେ ସାଙ୍ଗେ ରଘୁନାଥ ଆଡ଼କୁ ବୁଲିପଡ଼ି କହିଲେ, ପୁଅ, ଆଉ କାହିଁକି ଅପେକ୍ଷା, ଶୀଘ୍ର ଘରକୁ ଯା। ଯେ ଉପକାର ମାନେ ନା, ଓଲଟି ଅପକାର କରେ, ତାକୁ ପୁଣି ସାହାଯ୍ୟ କରିବା ମହାପାପ। ଏକଦମ ଠିକ୍ କଥା। ସେ ଯୋଉଠି ଥିଲା ସେଇଠି ରହୁ। ବାଃ। ରଘୁନାଥ ତ ଆଶ୍ଚର୍ଯ୍ୟ, ଖୁସି ବି। ବୁଢ଼ୀ ମାଉସୀଙ୍କୁ କୃତଜ୍ଞତା ଜଣେଇଲା। ଜୀବନଟା ବଞ୍ଚିଗଲା ତାର। ନିଶ୍ଚୟ। ସେ ତୁରନ୍ତ ସେ ଜାଗା ଛାଡ଼ି ଘରକୁ ଗଲା। ଆଉ ସିଂହ, ସେ ପୁଣି ସେଇ ଗାତରେ ନିଜ କୃତଜ୍ଞତାର ଫଳ ଭୋଗିଲା। ବୁଢ଼ୀ ମାଉସୀଙ୍କର ଏଇ ଯୋଉ ନିଷ୍ପତ୍ତି ଆଉ ତା ପଛର କାରଣ, କୃତଜ୍ଞକୁ ପୁଣି ସାହାଯ୍ୟ କରିବା ପାପ, ଏଇଟା ବହୁତ ଗଭୀର କଥା। ହଁ, ପାପ ଶବ୍ଦଟା ଏଠି କେମିତି ବ୍ୟବହାର ହେଇଛି। ଉଠାଏ, ତମ ପାଇଁ ବିପଦ ତିଆରି କରେ, ତାକୁ ପୁଣି ସୁଯୋଗ ଦବାଟା ଖାଲି ବୋକାମି ନୁହେଁ, ଗୋଟେ ଭୁଲ କାମ ବି। ଆଚ୍ଛା।
ଏଇଟା ଶିଖାଉଛି ଯେ ଦୟାର ବି ଗୋଟେ ସୀମା ରହିବା ଦରକାର। ଆପଣ ଆଗରୁ କହୁଥିଲେ ପ୍ରତିକାରମୂଳକ ନ୍ୟାୟ କଥା। ହଁ, ରେଷ୍ଟୋରେଟିଭ୍ ଜଷ୍ଟିସ୍। ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ ବୁଢ଼ୀ ମାଉସୀ କ'ଣ କଲେ। ସେ ପରିସ୍ଥିତିକୁ ଠିକ୍ ପୂର୍ବ ଅବସ୍ଥାକୁ ନେଇ ଆସିଲେ। ମାନେ ଯେଉଁଠି ରଘୁନାଥ ସୁରକ୍ଷିତ ଥିଲା ଆଉ ସିଂହ ବିପଦରେ। ଏକଦମ। କାରଣ ସିଂହ ମଝିରେ ପାଇଥିବା ସୁଯୋଗର ଅପବ୍ୟବହାର କରିଥିଲା, ସହାନୁଭୂତି ବଦଳରେ ବିପଦ ଦେଇଥିଲା। ହଁ। ତେଣୁ ନ୍ୟାୟ ପାଇଁ ସେହି ଅନ୍ୟାୟ ସୁଯୋଗଟାକୁ କାଟିଦେଇ ପୁରୁଣା ସ୍ଥିତିକୁ ଫେରେଇ ଆଣିବା ହିଁ ଠିକ୍ ଥିଲା। ଏଇଟା ଦଣ୍ଡ ଦେବା ଅପେକ୍ଷା ସ୍ଥିତିକୁ ସନ୍ତୁଳିତ କରିବା କଥା। ଏଇଟା ଟିକେ କଠୋର ଲାଗିପାରେ। ଆମେ